ଯାଉଛୁ କିସ୍ତି ଆଦାୟ କରିବା ପାଇଁ ଦୁଇ ଜଣ ଫାଇନାନ୍ସ ଭାଇଙ୍କୁ ନେଇକି ଦେଖିବା କ'ଣ ହଉଛି ଆଗକୁ। ଆପଣ ଘରୁ ବି ଆସିଲେ ଯାଇ ହେଉଛି ବହୁତ ଥର ଆପଣ ଆସିଲେ ଆପଣ ଦେଖା ସାକ୍ଷା ଦେଉନାହାନ୍ତି ଆପଣ ଯେଉଁ ଆପଣ ଯିବୁ ଆମ ସ୍ପନ୍ସର ଆପଣ ବହୁତ ଥର ଆପଣ ଘରୁ ଗଲେଣି ଆପଣ ଦେଖା ନାହାନ୍ତି ଆପଣଙ୍କ ମିସେସ୍କୁ ପଚାରୁଛୁ ମିସେସ୍ କୁହନ୍ତି ଆଜି ସେ ଠିକ ହେଇଛନ୍ତି ଠିକ ହେଇଛନ୍ତି ଆପଣ ଯେଉଁ ଆଣିଥିଲେ 2 ଲକ୍ଷ ଟଙ୍କା ଯେଉଁ ଆଣିଥିଲେ ଆପଣ ତ ପୁରୁଣା ସମୟ ଦେଉନାହାନ୍ତି ଆପଣ ସୁଧ ବି ଦେଉନାହାନ୍ତି ମୂଳରୁ ଦେଉନାହାନ୍ତି କିଛି ହେଉନି କ'ଣ କରିବେ ଆପଣ ସାର୍ ଆସିଲେ ସାର୍ ଆପଣ ସହ କଥା ହେବେ କୁହନ୍ତୁ କ'ଣ କରିବେ ଆପଣ ଆପଣ ଆସନ୍ତୁ ବାହାରକୁ ଆସନ୍ତୁ କଥା ହେବେ ଆପଣ ବସନ୍ତୁ ଏଠି କାହିଁକି ହେଲେ ଆମେ ବହୁତ ଦୌଡ଼ୁନି ଦୌଡ଼ୁଡ଼ି ଆମେ ପାରିବୁନି ଆଜ୍ଞା ଆମ ଉପରେ ପ୍ରେସର ଅଛି ଆମ ଚାକିରି ଉପରେ ପ୍ରେସର ଆମ ଦରମା ପୁରା ଘଟିଯାଉଛି ଆପଣ ଆପଣ ମଲିକ ବସନ୍ତୁ ଆପଣ କଥା ସାର୍ ସେ କଥା ହେବେ ଆପଣ ବସନ୍ତୁ ଆମେ ବସିବାକୁ ଠିଆ ହେଇଛୁ ମୁଁ ତ ଆପଣ ଘରୁ ବାରମ୍ବାର ଆସୁଛି ଆପଣ ବିଶେଷ କହୁଛନ୍ତି ସେ ରହୁନାହାନ୍ତି ଆପଣ ଟିକେ ବସନ୍ତୁ କଥା ସାର୍ ସେ ସାର୍ ମଲ୍ଲିକ ଆପଣ ଯେଉଁ କହୁଥିଲେ ଫାଇନାନ୍ସ ଆଗ ଡିଫଲ୍ଟର ଆଜ୍ଞା ବହୁତ ଟଙ୍କାର ଜମା ଦେଉନାହାନ୍ତି ଆମକୁ ଆଜି କାଲି କରୁଛନ୍ତି ବହୁତ ଧାରଣା କରୁଛନ୍ତି ନାଇଁ ସାର୍ ଠିକ ଆପଣ ଟିକେ କଥା ସାର୍ କରୋନା କଥା ଆପଣ କହୁଥିଲେ ଠିକ ଅଛି କରୋନା ବା ଆପଣ ଏମିତି 2-3 ବର୍ଷ ହେଲେ 2019 ହେଲାଣି ଆପଣ ମଝିରେ ଆପଣ ମଗାଇଥିଲା କି 6 ମାସ 8 ମାସ ଛଡ଼ା ହେଇଛି ନାଇଁ କୁହନ୍ତୁ ଆପଣ ଛଡ଼ା ହେଇଛି କ'ଣ ଅସୁବିଧା ମୋର ଅଛି ଅସୁବିଧା ସେଇଟା କ'ଣ ଆମେ ଅସୁବିଧା ହେଲେ କମ୍ପାନୀ ଆପଣଙ୍କୁ ଦେଇଛି ଫାଇନାନ୍ସ ଦେଇଛି ଆପଣ ଦେଇଛି ଆମ ଗ୍ରୁପ୍ ପଇସା ତଲବୁ ନା ନାହିଁ ଆପଣ ସୁଧ ବି ଦେଉନାହାନ୍ତି ତାର ତ ଲୁଚୁଛନ୍ତି ଆପଣ ଆପଣ ଘରୁ ଗଲେ ଲୁଚୁଛନ୍ତି କେଉଁଠି ଘର ଦୋକାନ ଆସିବ ସେ ଦୋକାନ ଆପଣ ଆଣିଲେ ଏତେ ଟଙ୍କା ଆଣିଲେ ପଇସା କି ଦୋକାନରେ କରିଛନ୍ତି ଦେଖୁନି 2 ଟଙ୍କା ଚକୋଲେଟ୍ ମୁଢି ମିଛରେ ବୁଝୁଛନ୍ତି ଆପଣଙ୍କ ପାଖ କେତେ ଟଙ୍କା ଜାଣିଛି ଜାଣିନାହାନ୍ତି ଆପଣଙ୍କ ପାଖ ସୁଧ କେତେ ଟଙ୍କା ଜାଣିଛନ୍ତି ଜାଣିନାହାନ୍ତି ଆପଣ ସାର୍ ଦେଖିବେ ଆପଣ ସାର୍ କେତେ ଟଙ୍କା ଜାଣିଛନ୍ତି ବାବୁ ଦେଖିଲେ ମଲ୍ଲିକ ଆମର 2 ଲକ୍ଷ କେତେ ଦେଖନ୍ତୁ ସାର୍ ଆପଣ ଦେଖନ୍ତୁ ମୁଁ ମଝିରେ କ'ଣ ଦେଇଥିଲି ନା ନା ଆପଣ ଦେଇଥିଲେ ସେ କ'ଣ ସେ କାମ ଚିନ୍ତା କଲେ ଆପଣ କ'ଣ କରିବେ ଆପଣ ନା ଅସୁବିଧା ଆମର ସମ୍ପୂର୍ଣ୍ଣ ହେଉଛି ଖାଇଦେଲେ ନାଇଁ ସେଇଟା କ'ଣ ଆମେ ବୁଝୁ ଉଦ୍ଦେଶ୍ୟ ତ ଆଣିଥିଲି ସୁଜି ବୋଲି ସୁଜି ତ ବୁଝିପାରିବେ ତ ଲୋକ ଯିଏ ଖାଇଲେ ଲୋକ ମାଗିଲେ ଦେଖନ୍ତୁ କେତେ 2 ଲକ୍ଷରେ ଆଜ୍ଞା ଦେଇଛି ତାଙ୍କର 3ଟା କ'ଣ ଦେଇଛନ୍ତି ଆଜ୍ଞା ସୁଧ ସହ କିସ୍ତି ଦେଇଛନ୍ତି ଆଉ ଦେଖନ୍ତୁ କେତେ କ'ଣ ବାକି ଅଛି କ'ଣ ପାଖାପାଖି 3 ବର୍ଷ 7 ବର୍ଷ 4 ବର୍ଷ ହେଲା ତାହେଲେ ଆପଣଙ୍କର 4,75,000 ଟୋଟାଲ ଅଛି କ'ଣ ଆପଣ ନାଇଁ ଏତେ କ'ଣ ଏତେ ହେଇଗଲାଣି ସେ ତ ଦେଉନାହାନ୍ତି ନା ଆପଣ କେମିତି ଜାଣିବେ 3ଟା ତ ଆପଣ ମଲିକ 3ଟା 4 ଲକ୍ଷ କେତେ ଆଜ୍ଞା 75,000 ଦୋକାନରେ ମୁଁ 2-3 ଥର ଖଣ୍ଡେ ଦୋକାନ ଭିତରେ ହେଇଗଲା ମୁଁ ସେ ଅସୁବିଧାଟା ଆପଣ କହିଲେ କ'ଣ ଆପଣ ଶୁଣିବେ କଥା ଶୁଣିବେ ନାହିଁ ତେଣୁ ଅସୁବିଧାର ସମ୍ମୁଖୀନ ବେପାର ପଡ଼ା ନାହିଁ କିଛି ନାହିଁ ଆଉ ତ ଦେଇ ହେଲା ନାହିଁ ଦେଇ ହେଉନି କିନ୍ତୁ ଦେବାକୁ ମୋତେ ପଡ଼ିବ ଆପଣ ମୋତେ କାମ କରୁ ଆପଣ ଆସିଲା ବେଳେ ଲୁଚୁଛନ୍ତି କାହିଁକି ଲୁଚୁଛନ୍ତି ଭଲ ଲାଗୁନି ଗୋଟେ ଜିନିଷ ସାମ୍ନା ସେଇଟା ଭଲ ଆପଣ ଜଣାଉଛନ୍ତି ସେଇଟା କ'ଣ ଆମେ ବୁଝିପାରିବା ସେଇଟା ଆପଣ ଶୁଣନ୍ତୁ ଆପଣ ଯାହା ହେଲେ ଆଜି କିଛି ଦେବେ ଆପଣ କିଛି ଇଏ କରିବେ ସେମିତି ଆମେ ବାଜ ଥାନା ଜଣେଇଲୁ ପୋଲିସ ଅଧିକା ଥାନା ଗଲେ ଗଲେ ଯିବି ଯିବି ଯାହା ହବ କ'ଣ ତ ଆପଣ କ'ଣ ସାର୍ ଯାହା କହିବେ ଆମେ ସେ କରିବା ଆପଣ ଏବେ ଦେବେ ଆପଣ ଏବେ କିଛି ଦେବେ ପଡିବ ନା ସେମିତି ହେଲେ କେମିତି ଆପଣ ଯାହା କରିବା ତା କରନ୍ତୁ ମୋର କିଛି ଦେଖା ଦେଇନାହାନ୍ତି 21 ଟଙ୍କା ଦେଖା ଡିଫଲ୍ଟ ଦେଖା ଦେଇନାହାନ୍ତି ଆମକୁ ଟୋଟାଲି ମୁଁ
ଆପଣ ଲୁଚୁ
ଆମକୁ ଦୁମୁକ